କହୁଚ? ମୁଁ ମାଷ୍ଟର କ୍ୟାଣ୍ଟିନ ବରଗଛ କହୁଛି। ଗଲା ଆସିଲା ବେଳେ ମୋ ଡାହିର ଆଢୁଆଳରେ ତୁମେ ବି କେବେ ଛିଡ଼ା ହୋଇଥିବ। ପ୍ରାପ୍ତ ବୟସ୍କ ହୋଇଥିଲେ ପ୍ରେମ ସହରରେ ମୋ ଛାଇ ତୁମକୁ ବି ଆବରି ନେଇଥିବ। ଶୁଣୁଛି କୁଆଡ଼େ ମତେ ହାଣି ଟିକ୍ ଟିକ୍ କରିଦେବେ ବୋଲି ମସୁଧା ଚାଲିଛି। ସ୍ମାର୍ଟ ସିଟିକୁ ମୋ ପାଳେ କୁଆଡ଼େ ଅଡ଼ୁଆ ହେଲିଣି, ଯାହାର ସ୍ମାର୍ଟ ରୂପ ତୁମେମାନେ ଦେଖୁଛ। ହେଲେ 28 ବର୍ଷ ତଳେ ଭୁବନେଶ୍ୱରଟା ଏମିତି ଥିଲା। ରିକ୍ସା, ମାଟୋଡୋର ଆଉ ସାଇକେଲର ଗହଳି ଭିତରେ କାଁ ଭାଁ କାର, କିଏ ଜାଣୁ କି ନ ଜାଣୁ ତୁମେ ସବୁ ଜାଣିଥାଅ। ମୁଁ ଭୁବନେଶ୍ୱରକୁ ତୁମଠୁ ଅଧିକ ଜାଣିଛି, ଅଧିକ ଦେଖିଛି। ଭୁବନେଶ୍ୱର ଯେତେବେଳେ ରାଜଧାନୀ ନଥିଲା 1950 ମସିହାର କଥା, ଆଜିର ରେଳ ଷ୍ଟେସନଟା ସେତେ ବଡ଼ ନଥିଲା। ସୋହନଲାଲ ହଂସ ଠିକା କାମ ନିଅନ୍ତି। ତୁମେ ଯେଉଁ କୋଠାବାଡ଼ି ଦେଖୁଛ ସେଗୁଡ଼ା ଏଠି କିଛି ନଥିଲା। ସେଠି ମୋ ଭାଇ ବନ୍ଧୁମାନେ ଥାଟ ପଟାଳି ମେଲିଥିଲେ। ଚାରିଆଡ଼େ ଜଙ୍ଗଲ ଆଉ ଜଙ୍ଗଲ। ହଂସ ବାବୁଙ୍କୁ ଷ୍ଟେସନ କାମଟା ବି ମିଳିଥାଏ। ସୌଭାଗ୍ୟକୁ ତାଙ୍କ ଚାରି ଭାଇ କାମ ନିଅନ୍ତି। ମାଷ୍ଟର କନଷ୍ଟ୍ରକ୍ସନ ନାଁରେ ଏଠି ଷ୍ଟେସନ କାମ ଚାଲେ। ତାଙ୍କ ଲେବରମାନେ ଖାଇବେ ବୋଲି ମୋ ଛାଇରେ ଗୋଟିଏ କ୍ୟାଣ୍ଟିନ ଖୋଲା ହୁଏ। ମାଷ୍ଟର କନଷ୍ଟ୍ରକ୍ସନର କ୍ୟାଣ୍ଟିନକୁ ମୁଁ ମୋ ଛାଇରେ ଘୋଡ଼େଇ ନିଏ, ଆଉ ସେଇଦିନଠୁ ଏ ଅପନ୍ତରା ଜାଗାର ନାଁ ହୋଇଯାଏ ମାଷ୍ଟର କ୍ୟାଣ୍ଟିନ। ବୟସରେ ମୋ ଦେହର ଫୁର୍ତ୍ତି ବି କମ୍ ନଥିଲା। କେତେ ଝଡ଼, କେତେ ବତାସ ମୁଁ ସାମ୍ନା କରିଛି। ଅନେଶ୍ୱତରେ ମହାବାତ୍ୟାକୁ ଭେଟିଛି, ଫନି ବାତ୍ୟାରେ ହାତ ଗୋଡ଼ ଭାଙ୍ଗିଛି। ସମୟ ସୁଅରେ ପୁଣି କଳିଛନ୍ତି ମୋ ଦେହର ଡାଳପତ୍ର। ହେଲେ ଏବେ ମୋ ସ୍ଥିତି ଧୂଳିସାତ ହେବାକୁ ବସିଛି। ଅବଶ୍ୟ ମୋତେ ବଞ୍ଚାଇବାକୁ ଏ ପିଲାମାନେ କୁଆଡ଼େ ଭାରି ଲାଗିଛନ୍ତି। ଈଶ୍ୱର ତାଙ୍କୁ କୋଟି ପରମାୟ ଦିଅନ୍ତୁ। ଇଏ ତ ପାଖରେ ରହୁଛି ରେଲୱେ ଷ୍ଟେସନ, ଇଏ ବହୁଳ ଜନସମ୍ପଦ ଜାଗା ଏଇଟା, ତ ଏଇଠି ରହେ ସେମିତି ଦେଖିବାକୁ ଗଲେ ଏ ଭଳିଆ ଗଛ ବହୁତ ବିରଳ ଏଇ ଜାଗାରେ ନାହିଁ। ତ ଯେକୌଣସି ଗୋଟେ ଲୋକ ଚଲାପଥ ଯାତ୍ରୀ ଯେଉଁମାନେ ଯାଉଛନ୍ତି, ଏ ଟିକେ ଟିକେ ଛାଇ ଏଠି ଏତେ ଥଣ୍ଡା ଲାଗୁଛି, ଏସି ବନ୍ଧ ଭଳିଆ କାମ କରନି। ସେଥିପାଇଁ ଏଇ ଯେଉଁ ପ୍ରକୃତିର ଏଇ ଯେଉଁ ଗଛଟିକୁ ରକ୍ଷା କରିବା ପାଇଁ ଆମେ ସରକାରକୁ ନିବେଦନ କରୁଛୁ, ତାକୁ କେମିତି ରକ୍ଷା କରନ୍ତୁ। ଲିଙ୍ଗରାଜଙ୍କ ବାନାକୁ ଅନେଇ ଅନେଇ ମୁଁ ବଡ଼ ହେଇଛି। କାହାଠୁ କିଛି ନେଇନି, ବରଂ ବହୁତ କିଛି ଦେଇଛି ଏ ସହରକୁ। ମୁଣ୍ଡରେ ବସ୍ତାନି ମୁଣ୍ଡେଇ ଆସିଥିବା ଲୋକେ ଆଜି ଏଠି ବାବୁ, ସାଇକେଲରେ ଆସିଥିବା ମଣିଷମାନେ ବଡ଼ ବଡ଼ ଗାଡ଼ି ଚଢ଼ି ମୋ ଝଡ଼ାପତ୍ରକୁ ଉଡ଼େଇ ଦେଇ ଯାଆନ୍ତି। ଭାରି ଖୁସି ଲାଗେ ସେମାନଙ୍କୁ ଦେଖିଲେ। ତଥାପି ଆଜି ମୋ ମନକୁ କାହିଁ ପାପ ଛୁଞ୍ଚି। ସତରେ କ'ଣ ସେମାନେ ମୋତେ ହାଣିଦେବେ? ସତରେ କ'ଣ ମୋ ଅସ୍ତିତ୍ୱ ହରାଇଲେ ତୁମେ ଶାନ୍ତି ପାଇବ? ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ଦେବେନ୍ଦ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।